ନିଶ୍ଚିନ୍ତ ଦଶଟା 18ରେ ଉଠିଲା ଏଇଟା ଆର ବର୍ଷ ଗୋଟେ ହେଇଥିଲା ନିୟମରେ କରିଛନ୍ତି ଏଠି ନିୟମରେ ଉଠେଇଛନ୍ତି ଲୋକ ଉପାସ ଭୋକ ରହିବେ ରାତି ଗୋଟେ ବେଳକୁ ଉଠେଇ ଲାଭ କ'ଣ 이거 봐요. 아이로 사는 상태 ଆହୁରି ଆସିଲି ଯେ ଖାଇବନି କ'ଣ ଥଣ୍ଡା ଫଣ୍ଡା ନା ଥଣ୍ଡା ଫଣ୍ଡା ଖାଇଲି ଶୁଣ ଏଇଠି ଆଗେ ଥଣ୍ଡା ଦେବ ନାଇଁ ବା ସିଆଡ଼େ ଖାଇଦଉ ଇଏ ଟିକେ ମହୁଆ ଛାଡ଼ ତମେ ଯାଅ ଆଗେ ଯାଅ ଚାଲ ଚାଲ ଉଠ ଏରିଆ ଛାଡ଼ ଆଡ଼ୁ କାଇଁ ପଛ କରିଛ ତାଙ୍କ ସାଙ୍ଗରେ ଚାଲ ଚାଲ ସିଆଡ଼େ ଚାଲ ସିଧା ଚାଲ ଯାଅ ସାମସଙ୍ଗ ମୋବାଇଲ ନା ଇଏ ହଲିଲା ମାନେ କ୍ୟାମେରା ଝାଲ ଝାଲ ହେଇଯାଉଛି କୁଆଡ଼େ କିଏ ଯିବ ବୋଲେ ବାଟରେ କେଉଁ ପଟେ କିଏ ଯିବ ବନ୍ଧୁମାନେ ଏଇଟା ଆଜି ମୋର ନୂଆ ଭିଡ଼ିଓଟି ଲିଙ୍ଗରାଜ ମନ୍ଦିରରୁ ଆଗରେ ଅଛି ତାକୁ ବି ସବୁ ଶୁଣେଇକି ଏଇ ନାଲିଆ ଏଇନା ଏଇ ଭିତରେ ପୁରା ପେଲା ହେଇକି ବାହାରିଲି ଆମେ ଆରଥର ପେଲା ହେଇକି ବାହାରିଲି
अरे एपटे भोग मिलूँ एपटे भोग मिलूँ ये कर दक्षिण द्वार पटे पड़े दक्षिण द्वार
ए राहू दे এই বর্তমান উচিত মেন গেট ସବୁଟା ଦେଖିବ ସମ୍ପୂର୍ଣ ବ୍ରାହ୍ମଣ ବସନ୍ତୁ ଆପଣଙ୍କ ସାଥୀ ନିରଞ୍ଜନ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ସୋନବାଡ଼ି ଜେନା ମନ୍ଦିର ଭିତରେ ଥିବା ମାଙ୍କ ପିଇବା ବନ୍ଧୁ ଆପଣଙ୍କ ଶାଶୁ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ସୋନବାଡ଼ି ଜେନା ବାଳୁଗାଁ ଆପଣଙ୍କ ଶାଶୁ ଆପଣଙ୍କ ଅପେକ୍ଷାରେ ଅଛନ୍ତି।
बादल बेहरा शिवरात्रि एकदम यहाँ मंदिर में रहेंगे। अभी गए घुंगुर कौन रोनी मिद्दा आप पूजा करते आप रोजगार लोक आपको अपेक्षा करते जीव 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 जी में तो बादल बेहरा
ଟିକେ ପାଣି ଦେବ ନେଇଯାଆନ୍ତୁ ପୁରା ନେଇ ଭଲ ପାଣି କିଛି ଆସିବ इधर से जितेंद्र नायक प्रांत विश्वास आपण साथी सहित देखा करूँ आम प्रेस भाई को अनुरोध करुचु टीवी केबुल तारटे दयाकोरी शीघ्र गुड़ातु कटकर हेमंत शाह कटक डाक शुणी ब्रांच ऑफिस को आसतु आप साथी सहित देखा करूँ हेमंत शाह भले लोक ये करेंगे थोड़ी ना सब ये ऊपर हांडी फांडी पड़े खाया पीवा सकाल